ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ରୋମାନ୍ସ ବିନା ତ ମ୍ୟାରେଜ୍ ଲାଇଫ୍ ଅଧା ହୋଇଥାଏ ଏବଂ ଏହାଦ୍ୱାରା ସମ୍ପର୍କରେ କେବେ ମଧ୍ୟ ବୋରିଂ ଆସିନଥାଏ। ଝିଅଙ୍କ ପରି ସବୁ ପୁଅର ମଧ୍ୟ ଇଚ୍ଛା ଥାଏ କି ସେମାନଙ୍କ ପାର୍ଟନର ରୋମାଣ୍ଟିକ ହେଉ। ଆଜି ଆମେ ଏପରି ନାମର ଝିଅମାନଙ୍କ ବିଷୟରେ କହିବୁ ଯେଉଁମାନେ ଆବଶ୍ୟକଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ନିଜ ପାର୍ଟନରକୁ ଖୁସି ରଖିବା ପାଇଁ ଏମାନେ ବହୁତ ଚେଷ୍ଟା କରିଥାନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡ ସେହି ଅକ୍ଷରର ଝିଅମାନଙ୍କ ବିଷୟରେ ଜାଣିବା। ନମ୍ବର ୱାନ୍, ଏ ନାମର ଝିଅ। ଏ ନାମର ଝିଅମାନେ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ ନିଜ ପାର୍ଟନରକୁ ନିଜ ଭଲ ପାଇବା ଦେବା ପାଇଁ ଛୋଟ ଛୋଟ ମୋମେଣ୍ଟ ଖୋଜିଥାନ୍ତି। ନିଜ ଡ୍ରିମ୍ରେ ବଞ୍ଚୁଥିବା ଏହି ଝିଅମାନେ ନିଜ ପାର୍ଟନର ସବୁ ଖୁସିରେ ଧ୍ୟାନ ରଖିଥାନ୍ତି। ନମ୍ବର ଟୁ, ଏଲ୍ ନାମର ଝିଅ। ଭଲ ପାଇବା ଆଉ ରୋମାନ୍ସ ଏହି ଝିଅମାନଙ୍କ ପାଇଁ ସବୁକିଛି ହୋଇଥାଏ। ହୃଦୟରୁ ଭାବୁଥିବା ଏହି ଝିଅମାନେ କେବଳ ସମ୍ପର୍କକୁ ଭଲ ଭାବରେ ନିଭାଇଥାନ୍ତି ତାହା ନୁହେଁ, ସ୍ୱଭାବରୁ ବହୁତ ରୋମାଣ୍ଟିକ ମଧ୍ୟ ହୋଇଥାନ୍ତି। ଏମାନେ ନିଜ ମ୍ୟାରେଜ୍ ଲାଇଫ୍ରେ କେବେ ମଧ୍ୟ ବୋରିଂ ଆସିବାକୁ ଦିଅନ୍ତି ନାହିଁ। ନମ୍ବର ଥ୍ରୀ, ଏନ୍ ନାମର ଝିଅ। ଏନ୍ ନାମର ଝିଅମାନେ ବହୁତ ଭାବୁକ ହୋଇଥାନ୍ତି, ତେଣୁ ଭଲ ପାଇବା କ୍ଷେତ୍ରରେ ଏମାନେ ହୃଦୟରୁ ଭାବିଥାନ୍ତି। ନମ୍ବର ଫୋର୍, ଏସ୍ ନାମର ଝିଅ। ଏହି ନାମର ଝିଅ ସବୁବେଳେ ନିଜ ପାର୍ଟନରକୁ ଖୁସି କରିବା ପାଇଁ ନୂଆ ନୂଆ ବାହାନା ଖୋଜିଥାନ୍ତି। ଏମାନଙ୍କୁ ମ୍ୟାରେଜ୍ କରିଥିବା ପୁଅ ଜୀବନ ସାରା ଖୁସିରେ ରହିଥାଏ। ଏମାନେ ଚାହାନ୍ତି କି ଏମାନଙ୍କ ପାର୍ଟନର ମଧ୍ୟ ଏମାନଙ୍କ ପରି ରୋମାଣ୍ଟିକ ହେଉ। ନମ୍ବର ଫାଇଭ, ଆର୍ ନାମର ଝିଅ। ରୋମାନ୍ସ କ୍ଷେତ୍ରରେ ଏହି ନାମର ଝିଅମାନେ ସବୁଠାରୁ ଅଧିକ ନଟି ହୋଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ସହିତ ରୋମାଣ୍ଟିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଇନୋଭେଟିଭ୍ ଆଇଡିଆ ଖୋଜିଥାନ୍ତି, ଆଉ ଏହି କାରଣ ଅଟେ କି ଏମାନଙ୍କ ପାର୍ଟନର ସବୁବେଳେ ଖୁସି ରହିଥାଏ। ଶେଷରେ ଫ୍ରେଣ୍ଡସ୍, ଇ ନାମର ଝିଅ। ଇ ନାମର ଝିଅମାନେ ସବୁଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଏମାନେ ନିଜ ପାର୍ଟନରଙ୍କ ସହ ଅଧିକାଂଶ ରୋମାଣ୍ଟିକ ମୁଡ୍ରେ ହିଁ ରହିଥାନ୍ତି। ତା ସହ ନିଜ ନଟି ମୁଡ୍ ଦ୍ୱାରା ପାର୍ଟନରର ଖରାପ ମୁଡ୍କୁ ମଧ୍ୟ ଏମାନେ ଠିକ୍ କରିଦିଅନ୍ତି। ତ ଫ୍ରେଣ୍ଡସ୍, ଏହି ଥିଲା ସେ ଛଅଟି ନାମର ଝିଅମାନେ ଯେଉଁମାନେ ଆବଶ୍ୟକଠାରୁ ଅଧିକ ରୋମାଣ୍ଟିକ ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆମର ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।